ୟାକୁ ଦେଖନ୍ତୁ ମାନେ ଏଇ ଜିନିଷଟା ଏତେ ଭଲ ଲାଗେ। ଏମିତି ଦେଶୀ ମାଛ ଘରକୁ ଆସିଲା ମାନେ ମତେ ଆସୁ କି ନ ଆସୁ ମୁଁ ଗୋଟେ ପନିକି ଧରିକି ସବୁବେଳେ ବସି ପଡେ ଏମିତି ବାଗେଇବା ପାଇଁ। ଗାଁରେ ଥିବା ଶିବ ମନ୍ଦିର ଦର୍ଶନ କରିବା ପାଇଁ ପ୍ରଥମେ ଚାଲିଲୁ ଆମେ ଗାଁରେ ଥିବା ଶିବ ମନ୍ଦିରକୁ। ଗାଁରୁ ବାହାରେ ରହି ଆମେ ଜବ୍ କରୁଛନ୍ତି, ବଜାର ସହରରେ ରହୁଛନ୍ତି, କିନ୍ତୁ ଗାଁର ଏଇ ଦୃଶ୍ୟକୁ ବହୁତ ମିସ୍ କରନ୍ତି। ଘର ଆଗରେ ଗୋଟେ ଚୁଲି ଥିବ, ଚୁଲି ମୂଳରେ ରୋଷେଇ ହଉଥିବ, ଆଉ ସାଇଡରେ ଏମିତି କିଛି ଗଛ ଲାଗିଥିବ, ଏପଟେ ବାଡିରେ କିଛି ପରିବା ଲାଗିଥିବ, ଯେମିତି କି ଏଠି ଲାଗିଛି ଝୁଡଙ୍ଗ, ବାଇଗଣ ଲାଗିଛି, ଏଠି ତା ସାଇଡରେ କିଛି ଶାଗ ଲାଗିଛି, ଆଉ ବାଡିରେ ବିଭିନ୍ନ ପ୍ରକାର ପରିବା ସବୁ ଲାଗିଛି। ଗାଁର ସ୍ମୃତିକୁ ବଞ୍ଚେଇ ରଖିବା ପାଇଁ ମୁଁ ଯେତେବେଳେ ଗାଁକୁ ଯାଏ ଶାଳୁଆ କାଠରେ ଦାନ୍ତ ଘଷେ। ଆପଣ ଗାଁକୁ ଗଲେ କୋଉଥିରେ ଦାନ୍ତ ଘଷନ୍ତି ନିହାତି ଜଣେଇବେ। ଛାତ ଉପରକୁ ପଳେଇ ଆସିଲେ ଟିକେ ଗାଁର ଭ୍ୟୁ ଦେଖିବା ପାଇଁ। ଏଇ ଗାଁ ଦାଣ୍ଡରେ ଡେଲି ଆମେ କେତେ ଖେଳିଛୁ। ଆଜି ଏ ଗାଁ ଦାଣ୍ଡ ଅଛି, କିନ୍ତୁ ଆମେ ଏ ଗାଁକୁ ଅତିଥି ଭାବରେ ଫେରୁଛୁ। ଅପା ଗୋଟେ ପିଓର ଦେଶୀ ଜିନିଷ ନେଇକି ଆସି ଡାକିଲେ, ଆ ଦେଖିବୁ ତୋ ଗୋଟେ ଜିନିଷ ଆଣିଛି। ତାକୁ କହନ୍ତି ଆମ ଆଡେ କଇ। ଆପଣଙ୍କ ଆଡେ କଣ କହନ୍ତି ନିହାତି କମେଣ୍ଟରେ ଜଣେଇବେ। ଗାଁକୁ ବିକ୍ରି ଆସିଥିଲା ଦେଶୀ କଙ୍କଡା। ବାପା ଯେତେବେଳେ ତାକୁ ପାଇଛନ୍ତି ତୁରନ୍ତ ନେଇକି ପଳେଇ ଆସିଛନ୍ତି। ଯାହା କୁହନ୍ତୁ ଆପଣ ବାହାରେ ଜବ୍ କରୁଛନ୍ତି, କିନ୍ତୁ ଗାଁକୁ ଯେତେବେଳେ ଆସିବେ ଏମିତି ଦେଶୀ ଜିନିଷ ଗୋଟେ ଗୋଟେ ପାଇଯିବେ, ମନ ଶାନ୍ତି ହେଇଯିବ। ଯେହେତୁ ଏତେ ଦିନ ପରେ ଆମେ ଗାଁକୁ ଆସିଛୁ, ପ୍ଲାନ କଲୁ ଗ୍ରାମ ଦେବୀ ଏବଂ ଗାଁରେ ଥିବା ଶିବ ମନ୍ଦିର ଦର୍ଶନ କରିବା ପାଇଁ। ପ୍ରଥମେ ଚାଲିଲୁ ଆମେ ଗାଁରେ ଥିବା ଶିବ ମନ୍ଦିରକୁ। ଓହୋ ଅଷ୍ଟମୀରେ ଛୁଟି ମିଳିଲାନି। ଅଷ୍ଟମୀ ତାପରେ ଆମେ ଚାଲିଲୁ ଗ୍ରାମ ଦେବୀଙ୍କୁ ଦର୍ଶନ କରିବା ପାଇଁ। ଇଏ ହଉଛି ଆମ ଗାଁରେ ଥିବା ଶାଳ। ଗାଁରେ ଯାହା ବି କିଛି ପୂଜା ହୁଏ ପ୍ରଥମେ ଏଇଠି ଆସି ପୂଜା କରନ୍ତି। ଗ୍ରାମ ଦେବୀଙ୍କ ନାଁ ହଉଛି ମା ଗୋପେଇଶୁଣୀ। ସେମିତି ଆପଣଙ୍କ ଗାଁରେ ବି ଗ୍ରାମ ଦେବୀ ଥିବେ, ତାଙ୍କୁ ଆପଣ କୋଉ ନାଁରେ ଜାଣିଛନ୍ତି ନିହାତି କମେଣ୍ଟରେ ଜଣେଇବେ।